ଯାଜପୁର ଧର୍ମଶାଳା ଅଞ୍ଚଳର ନେଉଳପୁର ମିଲତପୁର ନଗର ଅଞ୍ଚଳରୁ ଯେଉଁ ସୟଦ ଏହସାନ ବୁଖାରୀ ଯିଏକି ଆତଙ୍କବାଦୀ ବୋଲି ଆଜି ଏସ୍ଟିଭି ଯାହା ପ୍ରେସ୍ ମିଟ୍ରେ ରିଲିଜ୍ କରିଛନ୍ତି ଏବଂ ତାକୁ ଆରେଷ୍ଟ କରିଛନ୍ତି, ଆମେ ବର୍ତ୍ତମାନ ଅଛୁ ତାଙ୍କ ଘର ନିକଟରେ ଅଛୁ। ମୋର ସହଯୋଗୀ କହିବି ଟିକେ ଦେଖେଇଦେବା ପାଇଁ ସେ ଯେଉଁ ଘରକୁ, ସେ ଏଇ ଘରେ ହେଉଛି ରହୁଥିଲେ, ସେ ଭଡ଼ା ଘରେ ରହୁଥିଲେ, ଏଇଟା ହେଉଛି ତାଙ୍କର ଭଡ଼ା ଘର। ତାଙ୍କ ସେଇ ଭଡ଼ା ଘରେ ରହୁଥିଲେ କିଏ, ତାଙ୍କ ସ୍ତ୍ରୀ ରହୁଥିଲେ, ଗୋଟେ 4-5 ବର୍ଷର ଗୋଟେ ଝିଅ ରହୁଥିଲେ। ତାଙ୍କ ସ୍ତ୍ରୀ ସିଏ ଜଣେ ପ୍ରାଇଭେଟ୍ ସ୍କୁଲରେ ଟିଚରସିପ୍ କରୁଥିଲେ ଏବଂ ସିଏ ପ୍ରାୟ ଏଠି ବହୁତ ସମୟ ଅନୁପସ୍ଥିତ ରହୁଥିଲେ। କିନ୍ତୁ ଯାହା ଏଠି ପଡ଼ିଶା ଲୋକମାନେ ଗ୍ରାମବାସୀମାନେ ଯାହା କହିବା କଥା ଯେ ଏଇଟା ହେଉଛି ସେ ହେଉଛି ସିଏ ଏଠି ସବୁବେଳେ ରୁହନ୍ତିନି, ଆସନ୍ତି ବେଳେବେଳେ ଆସନ୍ତି, ଏଠି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖା କରିଦେଇକି ପୁଣି ସିଏ ପଳେଇ ଯାଆନ୍ତି, ତାଙ୍କ କର୍ମସ୍ଥଳକୁ ପଳେଇ ଯାଆନ୍ତି। କିନ୍ତୁ ଏଠି ସାଧାରଣ ଲୋକ ଯେଉଁ ପାଖ ପଡ଼ିଶା ଘର ଅଛନ୍ତି ସେମାନେ ବି ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି ସିଏ ଆକ୍ଚୁଆଲି କରୁଥିଲେ କ'ଣ। କିନ୍ତୁ କିଏ କହୁଥିଲା ଡାକ୍ତର ଅଛନ୍ତି, କିଏ କହୁଥିଲା ବାହାରେ ଯାଇ କେଉଁଠି କାମ କରୁଛନ୍ତି, କିନ୍ତୁ ସିଏ ବହୁତ ସମୟ ଧରି ଏଠାରେ ଅନୁପସ୍ଥିତ ରହୁଥିଲେ। ବେଳେବେଳେ ସିଏ ଆସୁଥିଲେ, ଆସିକି ଏଠାରେ କିଛି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଦେଖା କରୁଥିଲେ, ଦେଖା କରି ପୁଣି ସେ ଫେରି ଯାଉଥିଲେ, ତାଙ୍କ କର୍ମସ୍ଥଳୀକୁ ଫେରି ଯାଉଥିଲେ। ଯେତେବେଳେ ଏସ୍ଟିଏଫ୍ ଟିମ୍ ଯେତେବେଳେ ପରଦିନ ରାତିରୁ ଯେତେବେଳେ ତାଙ୍କୁ ଏଠୁ ଉଠେଇ ନେଇଗଲା, ତାହେଲେ ଆଜି ଯେତେବେଳେ ଜଣାପଡ଼ିଛି ଯେତେବେଳେ ଇଏ ହେଉଛି ଆତଙ୍କବାଦୀ ବୋଲି, ତାହେଲେ ଏଇ ସେଇ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘର ପାଖରେ ଗଣମାଧ୍ୟମର ପ୍ରତିନିଧିମାନେ ବର୍ତ୍ତମାନ ଭିଡ଼ ଲଗାଇଛନ୍ତି। ଆଉ ପାଖ ପଡ଼ିଶାମାନେ ବି ଯେଉଁମାନେ ଆସୁଛନ୍ତି ସେମାନେ ମୁହଁ ଖୋଲିବା ପାଇଁ ନାରାଜ ହେଉଛନ୍ତି, କାରଣ ସେମାନେ କହୁଛନ୍ତି ଯେ ଆମେ ତାଙ୍କ ବିଷୟରେ କିଛି ଜାଣିନୁ, ଆମେ କହିବୁ କ'ଣ ହେଉଛି। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଧର୍ମଶାଳା ନେଉଳପୁର ଅଞ୍ଚଳରେ ଯଦି ଆତଙ୍କବାଦୀ ଯଦି କାର୍ଯ୍ୟକଳାପ ଚାଲୁଛି, ତାହେଲେ ହେଉଛି ଓଡ଼ିଶାରେ ଆଉ କେଉଁଠି ଚାଲୁଥିବ ବୋଲି ତା ଏସ୍ଟିଏଫ୍ ତାଙ୍କ ଅନୁସନ୍ଧାନରୁ ନିଶ୍ଚୟ ଖବର ମିଳିପାରିବ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଆହୁରି ଗୋଟେ କଥା ଜଣେ ପଡ଼ୋଶୀ ଲୋକ କହିଥିଲେ ଯେ 2019 ମସିହାରେ ସିଏ ତାଙ୍କୁ କୌଣସି ନା କୌଣସି କାରଣରୁ ତାଙ୍କୁ ଧର୍ମଶାଳା ଥାନା ତାଙ୍କୁ ନେଇଯାଇଥିଲା ଏବଂ ସେଠାରେ ସିଏ ହେଉଛି ପିଆର୍ ବଣ୍ଡ କରିକି ତାଙ୍କ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିକି ପୁଣି ସିଏ ଆସିଥିଲେ। ତାପରେ ଯେତେବେଳେ ଆଜି ଯେତେବେଳେ କଥାଟା ଯେତେବେଳେ ଉନ୍ମୋଚନ ହୋଇଛି, ସେଠାରେ କେଉଁଠି ନା କେଉଁଠି ରହିଛି ତାଙ୍କର ଆତଙ୍କବାଦୀ ସଂଗଠନ ସହିତ କାର୍ଯ୍ୟକଳାପ ରହିଛି ବୋଲି। ଧର୍ମଶାଳାରୁ ଆନନ୍ଦ ମରଣା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।